ଲକ୍ଷ୍ମୀମୟ ପଟ୍ଟନାୟକ ଯୋଉ ବାହାର ବାଂଲାଦେଶ ମୁସଲମାନ ମାନେ ରହିଛନ୍ତି ଗୋଟେ ଦଙ୍ଗାର ରୂପ ଦେବାକୁ ନେଇ ହିନ୍ଦୁ ମାନଙ୍କ ଉପରେ ଆକ୍ରମଣ କରିଥିଲେ, ହିନ୍ଦୁ ଗୋଶାଳା ଉପରେ ଆକ୍ରମଣ କରିଥିଲେ, ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ଶହ ଶହ ସଂଖ୍ୟାରେ ସେମାନେ ରାଗ ସୁଝାଇବା ପାଇଁକା ହିନ୍ଦୁ ମାନଙ୍କର ମନ୍ଦିର ଠୁ ନେଇକି ପ୍ରତି ଥର ଏଇଭଳି ଆଜ୍ଞା ହଉଛି। ଏଠି ବାରମ୍ବାର ଲଭ୍ ଜିହାଦ ଘଟୁଛି ଯୋଉଥିରେ ମହିଳାମାନେ ବି ସୁରକ୍ଷିତ ନୁହନ୍ତି, ହିନ୍ଦୁ ସମାଜ ଆଦୌ ସୁରକ୍ଷିତ ନୁହନ୍ତି। ଏଠି ଯୋଉ ରୋହିଙ୍ଗ୍ୟା ମାନେ ବାହାରୁ ଆସି ରହିଛନ୍ତି ସେମାନଙ୍କ ଉପରେ କୌଣସି ଅଙ୍କୁଶ ନାହିଁ, ତୁରନ୍ତ ସେମାନଙ୍କୁ ଏଠାରୁ ଖୋର୍ଦ୍ଧା ମାଟିରୁ ବିତାଡ଼ି ଦେବା ଯାଉ, ଯୋଉଠିକି ଖୋର୍ଦ୍ଧାରେ ଗୋଟେ ସୁସ୍ଥ ପରିବେଶ ଘଟି ରହିବ। ଆମେ ଏବଂ ଯୋଉମାନେ ଉସ୍କାଉଛନ୍ତି ସର୍ବପ୍ରଥମେ ସେମାନଙ୍କୁ ବିରୋଧ କରାଯାଉ। ଏଇଆ ଏଇଥିପାଇଁ ଆମେ ଆସି ଆଜି ଏଠି ଆମର ହିନ୍ଦୁମାନେ ଏକତ୍ରିତ ହୋଇଛନ୍ତି ତାଙ୍କର ସୁରକ୍ଷା ପାଇଁ, ମା ମାନଙ୍କର ସୁରକ୍ଷା ପାଇଁ, ଗୋହତ୍ୟା ବନ୍ଦ କରିବା ପାଇଁ। ପୋଲିସ ପ୍ରଶାସନ ସେଠି କେବଳ କର୍ଫ୍ୟୁ ହୋଇଛି, ଆଉ ଯାହା ବି ହେଇଛି ଯାହା ତାହା ସମୁଦ୍ରକୁ ସଂଖ୍ୟେ ମାତ୍ର, କିନ୍ତୁ ପ୍ରକୃତରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ଆମେ ପୋଲିସକୁ ଅନୁରୋଧ କରୁଛୁ ଯଥାଶୀଘ୍ର ବୁଲୁଥିଲେ ଏବଂ ଦିନ ଦୁଇ ପରେ ଏଭଳି ଭାବରେ ଆତଙ୍କ ଖେଳାଇଥିଲେ ସେଭଳି ଆତଙ୍କବାଦୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସାଙ୍ଗସାଥୀ ମାନେ ଝଗଡ଼ା ସାଥି ହେଇକି thank you।